Hello my dear students, welcome to LRNR classes. Our previous video lesson ରେ ଆମେମାନେ କ'ଣ ପଢ଼ିଥିଲେ? ଆମ ଶରୀରର ବାହ୍ୟ ଅଙ୍ଗ ଓ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର କାର୍ଯ୍ୟ ବିଷୟରେ ପଢ଼ିଥିଲେ। ତାହା ମଧ୍ୟ ଆମେମାନେ ଜାଣିଥିଲେ, ଆମେ ଆମ ଶରୀରକୁ କିପରି ଭାବେ ସୁସ୍ଥ ରଖିପାରିବା ବା ଭଲ ଭାବରେ ତାର ଯତ୍ନ ନେଇପାରିବା। ତାହେଲେ ସେସବୁ ତ ଆମେମାନେ ଜାଣିଥିଲେ। ତାହେଲେ ତୁମର ଆଜିର ଏଇ ଭିଡ଼ିଓରେ ଆମେମାନେ ପଢ଼ିବାକୁ ଯାଉଛେ କ୍ଲାସ୍ 3ର ଚାପ୍ଟର ନମ୍ବର 9, ଯାର ନାଁ ହେଉଛି ବସ୍ତୁ। ତାହେଲେ ଷ୍ଟୁଡେଣ୍ଟସ୍, ଆମେ ଆଜି ଏଇ ଚାପ୍ଟରରେ ବସ୍ତୁ ବିଷୟରେ କିଛି ଜାଣିବା, ଜଳର ଉପଯୋଗିତା ବିଷୟରେ କିଛି ପଢ଼ିବା, ଜଳକୁ ଆମେ କିପରି ବ୍ୟବହାର କରୁ ତାହା ମଧ୍ୟ ଜାଣିବା, ଜଳର ଉତ୍ସ ଗୁଡ଼ିକର ନାଁ ବିଷୟରେ ମଧ୍ୟ ଜାଣିବା, ସେହିପରି ଜଳ କିପରି ଦୂଷିତ ହୁଏ ସେଗୁଡ଼ିକ ମଧ୍ୟ ପଢ଼ିବା। ତାହେଲେ ଏସବୁ ତ ପଢ଼ିବା, ତା ପୂର୍ବରୁ ବସ୍ତୁ କ'ଣ ଆମେ ଆସ ସେଇଟା ଜାଣିବା। ତାହେଲେ ବସ୍ତୁ ବିଭିନ୍ନ ରଙ୍ଗର ହୋଇଥାଏ। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ତ ତୁମ ଚାରିପାଖରେ ଅନେକ ଏହିପରି ବସ୍ତୁ ଦେଖୁଥିବ ବା ଜିନିଷ ଦେଖୁଥିବ। ତାହେଲେ ସେଗୁଡ଼ିକୁ କ'ଣ କୁହାଯାଏ? ବସ୍ତୁ ବୋଲି କୁହାଯାଏ ଓ ଏହା ବିଭିନ୍ନ ରଙ୍ଗର ହୋଇପାରେ। ତାହେଲେ ରଙ୍ଗ ଦେଖି ହିଁ ବସ୍ତୁକୁ ଚିହ୍ନି ହୁଏ। ଗୋଟେ ବସ୍ତୁକୁ ଚିହ୍ନିବା ପାଇଁ ରଙ୍ଗ ମଧ୍ୟ ଆବଶ୍ୟକ। ବିନା ରଙ୍ଗରେ ତ ତୁମେମାନେ ଜାଣିପାରିବନି କେଉଁଟା କେଉଁ ପ୍ରକାରର ବସ୍ତୁ। ତାହେଲେ ସେହିପରି ଭାବରେ ହିଁ ରଙ୍ଗ ବସ୍ତୁର ଏକ ଗୁଣ। ତାହେଲେ ବସ୍ତୁର ଏକ ଗୁଣ କ'ଣ ନା ରଙ୍ଗ। ତାହେଲେ ତୁମେମାନେ ତ ଜାଣିଲ ରଙ୍ଗ ବସ୍ତୁର ଏକ ଗୁଣ। ତାହେଲେ ଗୁଣ ଅନୁସାରେ ବସ୍ତୁକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। କାହା ଅନୁସାରେ ନା ଗୁଣ ଅନୁସାରେ ବସ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ କ'ଣ ନା ଚିକ୍କଣ ଜିନିଷ, ଆଉ ଗୋଟିଏ ହେଉଛି ଖଦଡ଼ା ଜିନିଷ। ତାହେଲେ ଦୁଇ ପ୍ରକାରର ଜିନିଷ ତୁମେମାନେ ଜାଣିପାରିବ। ଗୋଟିଏ ହେଉଛି ଚିକ୍କଣ, ଆଉ ଗୋଟିଏ ହେଉଛି ଖଦଡ଼ା ଜିନିଷ। ତାହେଲେ ଏଇ ଦୁଇଟି ଯାକ ଜିନିଷକୁ ଜାଣିବା ପାଇଁ ତୁମକୁ ତୁମ ହାତର ବ୍ୟବହାର କରିବାକୁ ପଡ଼ିବ। ଆଉ ତୁମେ ତୁମ ହାତ ଦ୍ୱାରା ସ୍ପର୍ଶ କରିବ ଯଦି ସେଇ ଜିନିଷକୁ, ତାହେଲେ ତାହା ଚିକ୍କଣ କିମ୍ବା ଖଦଡ଼ା ତାହା ଜାଣିବା କ୍ଷଣି ତୁମେ ଜାଣିଯିବ ଯେ କେଉଁଟା କେଉଁ ପ୍ରକାରର ବସ୍ତୁ। ତାହେଲେ ସେହିପରି ଚିକ୍କଣ ଜିନିଷର ଉଦାହରଣ ଟମାଟୋ। ତୁମ ଘରେ ତ ଟମାଟୋ ଥିବ, ତ ତାକୁ ତୁମେମାନେ ଛୁଇଁକି ଦେଖିବ, ତାହାର ଉପର ପାର୍ଶ୍ୱ ତୁମକୁ କ'ଣ ଲାଗେ? ତୁମ ହାତକୁ ଚିକ୍କଣ ଲାଗେ ନା? ତାହେଲେ ସେହିପରି ବସ୍ତୁକୁ ହିଁ କ'ଣ କୁହାଯାଏ? ଚିକ୍କଣ ଜିନିଷ ବୋଲି କୁହାଯାଏ ବା ସେହି ପ୍ରକାର ଜିନିଷକୁ ଚିକ୍କଣ ଜିନିଷ ବୋଲି କୁହାଯାଏ। ସେହିପରି କଲରା। ଯଦି ତୁମେ ପନିପରିବା ଭିତରେ ଟମାଟୋକୁ ଛୁଇଁଲ, ସେଇଟା ତୁମ ହାତକୁ କ'ଣ ଲାଗିଲା? ଚିକ୍କଣ ଲାଗିଲା। ସେହିପରି ତୁମେମାନେ କଲରାର ଉପରି ଭାଗକୁ କ'ଣ କରିବ? ତୁମ ହାତରେ ସ୍ପର୍ଶ କରିବ, ତାହେଲେ ତାହା କ'ଣ ଲାଗିବ ତୁମ ହାତକୁ? ଖଦଡ଼ା ଲାଗିବ ନା? ତାହେଲେ ତୁମ ହାତରେ କଲରାକୁ ସ୍ପର୍ଶ କଲେ ତୁମ ହାତକୁ ଯେପରି ଲାଗେ, ତାହାକୁ ହିଁ କ'ଣ କୁହାଯାଏ? ଖଦଡ଼ା ଜିନିଷ ବୋଲି କୁହାଯାଏ। ତାହେଲେ ସେହିପରି କେତେଟା ଚିକ୍କଣ ଜିନିଷର ଉଦାହରଣ ହେଉଛି ବେଲୁନର ଉପରି ଭାଗ, ଦର୍ପଣ, ସୋରିଷ ତେଲ, ଟାଇଲ, କାଚ ଗୋଲି, ଲହୁଣୀ। ଏଇସବୁ ତୁମ ହାତକୁ କ'ଣ ଲାଗେ ଷ୍ଟୁଡେଣ୍ଟସ୍? ଚିକ୍କଣ ଲାଗେ ନା? ତାହେଲେ ତାହା କ'ଣ ହେଉଛି ନା ଚିକ୍କଣ ଜିନିଷ। ସେହିପରି ଖଦଡ଼ା ଜିନିଷ, ତାହେଲେ ମୁଁ ତୁମକୁ ଯେପରି କହିଲି, ତୁମ ହାତକୁ ଖଦଡ଼ା ଜିନିଷ ବି ତୁମେ ସ୍ପର୍ଶ କରିକି ଜାଣିପାରିବ। ତାହେଲେ କେତେଟା ଖଦଡ଼ା ଜିନିଷର ଉଦାହରଣ ହେଉଛି କ'ଣ କ'ଣ ନା କାଙ୍କଡ଼। କାଙ୍କଡ଼ର ଉପରି ଭାଗ ମଧ୍ୟ ତୁମକୁ କ'ଣ ଲାଗେ? କଲରାର ଉପରି ଭାଗ ପରି ଲାଗେ। ମିଶ୍ରି, ଚିନି, ଇଟା, ଏଇସବୁ କ'ଣ ଲାଗେ? ତୁମ ହାତକୁ ସ୍ପର୍ଶ କଲେ କ'ଣ ଲାଗେ ସେହି ଜିନିଷକୁ ନା ଖଦଡ଼ା ଲାଗେ। ତାହେଲେ ଏହିପରି ଭାବେ ଗୁଣ ଅନୁସାରେ ବସ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଯେପରି ଜାଣିଲ ଚିକ୍କଣ ଜିନିଷ ଓ ଦ୍ୱିତୀୟଟି ହେଉଛି କ'ଣ ନା ଖଦଡ଼ା ଜିନିଷ। ଏବେ ଆମେମାନେ ଏପଟେ ପଢ଼ିବା ଧର୍ମ ଅନୁସାରେ। ତାହେଲେ ବସ୍ତୁକୁ ଧର୍ମ ଅନୁସାରେ ମଧ୍ୟ ତାର ବା ଆଉ ଗୋଟେ ଗୁଣ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଉଛି ନରମ ବସ୍ତୁ ଓ ଟାଣ ବସ୍ତୁ। ଏହା ମଧ୍ୟ କ'ଣ ନା ବସ୍ତୁର ଆଉ ଗୋଟିଏ ଗୁଣ। ତାହେଲେ ଏହା କେଉଁ ଅନୁସାରେ ନା ଧର୍ମ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏଟି ହେଉଛି ନରମ ବସ୍ତୁ, ଆଉ ଗୋଟିଏ ହେଉଛି ଟାଣ ବସ୍ତୁ। ଯେପରି ତୁମେମାନେ ଚିକ୍କଣ ଓ ଖଦଡ଼ା ଜିନିଷ ବିଷୟରେ ପଢ଼ିଲ, ସେହିପରି ନରମ ଓ ଟାଣ ବସ୍ତୁ। ତାହେଲେ ତୁମେମାନେ ଯେଉଁ ବି ଜିନିଷକୁ ଛୁଇଁଲେ ବା ଯେଉଁ ବି ବସ୍ତୁକୁ ଛୁଇଁଲେ ତୁମକୁ ହାତକୁ କ'ଣ ଲାଗିବ? ତାହା ନରମ ଲାଗିବ, ତାକୁ ନରମ ବସ୍ତୁ କୁହାଯାଏ। ଆଉ ସେହିପରି ଯେଉଁ ଜିନିଷ ତୁମ ହାତକୁ ଟାଣ ଲାଗିବ, ତାହାକୁ କ'ଣ କୁହାଯାଏ? ଟାଣ ବସ୍ତୁ ବୋଲି କୁହାଯାଏ। ତେବେ କେତେ ଗୁଡ଼ିଏ ନରମ ବସ୍ତୁର ଉଦାହରଣ କ'ଣ? ତୁଳା। ତାହେଲେ ତୁଳାକୁ ସ୍ପର୍ଶ କଲେ ଷ୍ଟୁଡେଣ୍ଟସ୍, ତୁମ ହାତକୁ କିପରି ଲାଗେ? ନରମ ଲାଗେ ନା? ତ ତାହା କ'ଣ? ଏକ ନରମ ବସ୍ତୁ। ସେହିପରି ଛେନା। ଆଉ କ'ଣ କ'ଣ ନରମ ଲାଗେ? ଫୁଲ, ଫୁଲ, ଅଟାକୁ ଚକଟିଲା ବେଳେ ତାହା ମଧ୍ୟ କ'ଣ ଲାଗେ? ତୁମ ହାତକୁ ନରମ ଲାଗେ। ତାହେଲେ ଏହିସବୁ ପ୍ରକାରର କେତେ ଗୁଡ଼ିଏ ଜିନିଷ ବା ବସ୍ତୁ ହେଉଛି କ'ଣ? ନରମ ବସ୍ତୁ। ସେହିପରି ସ୍ପଞ୍ଜ, କାଦୁଅ, ଏଇସବୁ ତୁମ ହାତକୁ ନରମ ଲାଗୁଥିବା କାରଣରୁ ଏଇସବୁ ହେଉଛି ଗୋଟିଏ ଗୋଟିଏ ପ୍ରକାରର ନରମ ବସ୍ତୁ। ତାହେଲେ ଏବେ କେତେଟା ଟାଣ ବସ୍ତୁର ଉଦାହରଣ ଦେଖିନେବା। ଟାଣ ବସ୍ତୁ ଯେପରିକି ଚାଉଳ, ପଥର, ଇଟା, କାଚଗୋଲି, ଗହମ, କାଠ, ଆଳୁ, ନଡ଼ିଆ, ଏଇସବୁ ତୁମ ହାତକୁ କ'ଣ ଲାଗେ? ଟାଣ ଲାଗେ। ତୁମେ ତାକୁ ଦବେଇଲେ ବି ସେ କ'ଣ ଦବିଯାଏ ନାହିଁ। ତାହେଲେ ଏହି ସବୁ ବସ୍ତୁ କ'ଣ ନା ଟାଣ ବସ୍ତୁ, ଯାହାକି ତୁମ ହାତକୁ କ'ଣ ଲାଗେ? ଟାଣ ଲାଗେ ବା କଠିନ ଲାଗେ। ତାକୁ କ'ଣ କୁହାଯାଏ? ଟାଣ ବସ୍ତୁ ବୋଲି କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ତୁମେ ଏଇ ଯେଉଁ ବସ୍ତୁ ବିଷୟରେ ଜାଣିଲ, ବସ୍ତୁକୁ ଗୁଣ ଅନୁସାରେ ଓ ଧର୍ମ ଅନୁସାରେ ମଧ୍ୟ ବିଭକ୍ତ କରାଯାଇଛି। ସେହିପରି ପ୍ରତ୍ୟେକ ଜିନିଷ ତ ଗୋଟିଏ ଅନ୍ୟ ସାଙ୍ଗରେ କେବେ ମଧ୍ୟ ସମାନ ନୁହଁ। ପ୍ରତ୍ୟେକ ପରସ୍ପର ଠାରୁ ଅଲଗା, ତେଣୁ ସେମାନଙ୍କର ଗୁଣ ଓ ଧର୍ମ ମଧ୍ୟ ଅଲଗା। କେତେକ ବସ୍ତୁ ଚିକ୍କଣ ତ କେତେକ ବସ୍ତୁ ଖଦଡ଼ା। ସେହିପରି କେତେକ ବସ୍ତୁ କ'ଣ ନା ହାତକୁ ନରମ ଲାଗେ ତ କେତେକ ବସ୍ତୁ ତୁମ ହାତକୁ କ'ଣ ଲାଗେ ନା ଟାଣ ଲାଗେ। ସେହିପରି ବସ୍ତୁକୁ ମଧ୍ୟ ଏହିପରି ଭାବରେ ବିଭକ୍ତ କରାଯାଇଛି। ତାହେଲେ ଷ୍ଟୁଡେଣ୍ଟସ୍, ଏବେ ତ ତୁମେମାନେ ବସ୍ତୁ ବିଷୟରେ କିଛି ଜାଣିଲ। ଏବେ ଆମେମାନେ ଜଳର ଧର୍ମ ଗୁଣ ବିଷୟରେ ମଧ୍ୟ ସେହିପରି ଜାଣିବା ଓ ଜଳ ଆମ ପାଇଁ କାହିଁକି ଆବଶ୍ୟକ ତାହା ମଧ୍ୟ ପଢ଼ିବା। ତାହେଲେ ଷ୍ଟୁଡେଣ୍ଟସ୍, ଆମେ ଏବେ ଜାଣିବା ଜଳ। ତାହେଲେ ଜଳର ତ ଉପଯୋଗିତା ଅନେକ ରହିଛି। ଜଳ ବିନା ଜୀବନ ଧାରଣ ମଧ୍ୟ ଅସମ୍ଭବ। ତେଣୁ ଜଳକୁ ହିଁ କ'ଣ କୁହାଯାଏ ଆଉ ବା ଜଳର ଅନ୍ୟ ନାମ କ'ଣ? ଜୀବନ ବୋଲି କୁହାଯାଏ। ତୁମେମାନେ ତ ଏଇଟା ଜାଣିଥିବ। ଆମେମାନେ ଜଳକୁ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ଗୁଡ଼ିକରେ ମଧ୍ୟ ବ୍ୟବହାର କରୁ ବା ସବୁଦିନ ଆମର ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆମେମାନେ ବ୍ୟବହାର କରୁ, ଯେପରିକି ଗାଧୋଇବା, ଜଳକୁ ଆମେ ପିଇବା ପାଇଁ ମଧ୍ୟ ବ୍ୟବହାର କରୁ। ସେହିପରି ରୋଷେଇ କାର୍ଯ୍ୟ ହେଉ କିମ୍ବା ଲୁଗା ସଫା କାର୍ଯ୍ୟ ହେଉ, ଘରର ଯେକୌଣସି କାର୍ଯ୍ୟ ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଜଳ ବିନା ଆମର ଦିନକର କୌଣସି କାମ କରିବା ମଧ୍ୟ କ'ଣ ନା ଅସମ୍ଭବ। ତାହେଲେ ଆମ ଶରୀରର ମଧ୍ୟ ପୁରା ସମ୍ପୂର୍ଣ୍ଣ ଶରୀରର 70% ହେଉଛି କ'ଣ ନା ଜଳ। ଆମ ଶରୀରରେ ମଧ୍ୟ ସେହିପରି ଭାବରେ ଜଳ ସଞ୍ଚିତ ହୋଇକି ରୁହେ। ତାହେଲେ ବିଭିନ୍ନ କାରଣରୁ ଆମ ଶରୀରର ଜଳୀୟ ଅଂଶ କମି ମଧ୍ୟ ଯାଏ, ଯେପରିକି ଝାଳ ବାଟେ ହେଉ, ଏହିପରି ଭାବେ ଆମ ଶରୀରରୁ ମଧ୍ୟ ଜଳ ନିର୍ଗତ ହୁଏ ଓ ଆମର ଶରୀରରେ ଜଳର ପରିମାଣ ଧୀରେ ଧୀରେ କମି କମି ଯାଏ। ତେଣୁ ତାକୁ ଭରଣା କରିବା ପାଇଁ ଆମକୁ ଦିନକୁ 3ରୁ 4 ଲିଟର ପାଣି ମଧ୍ୟ ପିଇବା ଆବଶ୍ୟକ। ତାହେଲେ ଏହା ତ ଥିଲା ଆମ ଶରୀରର କଥା, ଶରୀର ପାଇଁ ଜଳ କିପରି ଆବଶ୍ୟକ। ଆମେ ବଞ୍ଚିବା ପାଇଁ ତ ଜଳ ନିତ୍ୟାନ୍ତ ଆବଶ୍ୟକ। ସେହିପରି ତୁମେମାନଙ୍କର କାମ ହେଉଛି ଏହାର ଉଦାହରଣ ଦେଖିବା ପାଇଁ, ଜଳ ବିନା ଜୀବନ ଅସମ୍ଭବ, ତାକୁ ଦେଖିବା ପାଇଁ ତୁମେମାନେ କ'ଣ କରିବ? ପ୍ରଥମେ ଦୁଇଟା ଫୁଲକୁଣ୍ଡ ନିଅ ଓ ଗୋଟିକରେ କ'ଣ କରିବ ନା ସବୁଦିନ କିଛି କିଛି ପାଣି ଦିଅ ଓ ଅନ୍ୟ ଫୁଲକୁଣ୍ଡରେ ଯେଉଁ ଗଛଟି ଅଛି ସେଇଥିରେ ତୁମେମାନେ ପାଣି ଦିଅ ନାହିଁ। ତାହେଲେ କିଛି ଦିନ ପରେ କ'ଣ ଦେଖିବ ତୁମେମାନେ? ଯେଉଁ ଫୁଲକୁଣ୍ଡଟାରେ ତୁମେମାନେ ପାଣି ଦେଉଛ, ସେ କ'ଣ ହେବ ନା ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ। କିନ୍ତୁ ତୁମେମାନେ ଯେଉଁ ଫୁଲକୁଣ୍ଡ ଗଛଟାରେ କ'ଣ କରିନ, ପାଣି ଦେଉନାହ ବା ଜଳ ଦେଉନାହ, ସେ କ'ଣ ହେଇଛି ନା କିଛି ଦିନ ପରେ କ'ଣ ହେବ ନା ଆପେ ଆପେ ମରିଯିବ। ତାହେଲେ ଏହି କାରଣରୁ ତୁମେମାନେ ଏବେ ଜାଣିଲ, ଯେପରି ପ୍ରାଣୀମାନଙ୍କୁ କ'ଣ ଦରକାର ବଞ୍ଚିବା ପାଇଁ? ଜଳ ଦରକାର। ମଣିଷମାନଙ୍କୁ ଯେପରି କ'ଣ ଦରକାର ବଞ୍ଚିବା ପାଇଁ? ଜଳ ଦରକାର। ସେହିପରି ଉଦ୍ଭିଦମାନେ ମଧ୍ୟ ବଞ୍ଚିବା ପାଇଁ ଜଳ ଆବଶ୍ୟକ କରନ୍ତି। ତାହେଲେ ପ୍ରାଣୀ ହୁଅନ୍ତୁ କିମ୍ବା ଉଦ୍ଭିଦମାନେ ହୁଅନ୍ତୁ କିମ୍ବା ମନୁଷ୍ୟମାନେ ହୁଅନ୍ତୁ, ସମସ୍ତଙ୍କୁ ବଞ୍ଚିବା ପାଇଁ ବା ସଜୀବ ଉଦ୍ଭିଦମାନେ ହୁଅନ୍ତୁ କିମ୍ବା ସଜୀବ ପ୍ରାଣୀମାନେ ହୁଅନ୍ତୁ, ସେମାନଙ୍କୁ ବଞ୍ଚିବା ପାଇଁ ବା ଜୀବନ ଧାରଣ କରିବା ପାଇଁ କ'ଣ ଆବଶ୍ୟକ ନା ଜଳ ଆବଶ୍ୟକ। ସେହିପରି ପୃଥିବୀ ପୃଷ୍ଠରେ ମଧ୍ୟ 3 ଭାଗ ଜଳ ରହିଛି ଓ ଗୋଟିଏ ଭାଗ ସ୍ଥଳ ରହିଛି। କିନ୍ତୁ ତା ଭିତରୁ କିଛି କିଛି ପରିମାଣରେ ଜଳ କ'ଣ ନା ପିଇବା ଉପଯୋଗୀ ଓ ଅନ୍ୟ ଜଳ ଗୁଡ଼ିକ ପିଇବା ଉପଯୋଗୀ ନୁହଁ। ତେବେ ସେଇଥିରୁ କେତେ ଗୁଡ଼ିଏ ଜଳର ଉତ୍ସ, ମାନେ ଜଳର ଉତ୍ସ ମାନେ କ'ଣ? ଯେଉଁ ସ୍ଥାନରୁ ଆମେ ଜଳ ପାଉଛେ। ତାହେଲେ କେଉଁ କେଉଁ ସ୍ଥାନରୁ ଆମମାନଙ୍କୁ ଜଳ ମିଳୁଛି ପୃଥିବୀ ପୃଷ୍ଠରୁ? କୂଅ, ପୋଖରୀ, ନଦୀ, ହ୍ରଦ, କେନାଲ। ସେହିପରି ମେଘରୁ ମଧ୍ୟ ଆମକୁ କ'ଣ ମିଳୁଛି? ବର୍ଷା ଆକାରରେ ଜଳ ମିଳୁଛି। ସେହିପରି ନଳକୂପ, ମାଟି ତଳେ ଥିବା ଜଳ। ତାହେଲେ ନଳକୂପର ଜଳକୁ ଆମେମାନେ ପାନୀୟ ଭାବେ ବ୍ୟବହାର କରୁଛେ, କୂପର ଜଳକୁ ମଧ୍ୟ ବିଶୁଦ୍ଧ କରି ପାନୀୟ ଭାବରେ ବ୍ୟବହାର କରୁଛେ। କିନ୍ତୁ ସମୁଦ୍ରର ଜଳକୁ ତ ଆମେ ପାନୀୟ ଭାବେ ବ୍ୟବହାର କରୁନାହେଁ, କାହିଁକି ନା ସେଥିରେ ଲୁଣର ମାତ୍ରା ପ୍ରବଳ ରହିଛି, ତେଣୁକରି ତାହା ପିଇବା ଉପଯୋଗୀ ନୁହଁ। ତେବେ ପୃଥିବୀ ପୃଷ୍ଠରେ କେତେଟା ସ୍ଥାନର ପାଣି ଆମେମାନେ କ'ଣ କରୁଛୁ ନା ପିଇବା ପାଇଁ ବ୍ୟବହାର କରୁଛୁ, ତ ଅନ୍ୟ କେତେଟା ପିଇବା ଉପଯୋଗୀ ନୁହଁ ବା କିଛି କାର୍ଯ୍ୟ କରିବା ଉପଯୋଗୀ ନୁହଁ। ସେହିପରି ଅନେକ ଜାଗାରେ ଜଳ ଗଚ୍ଛିତ ମଧ୍ୟ ହୋଇ ରହିଛି। ତାହେଲେ ଏଇ ଜଳ ଗୁଡ଼ିକ ଆସେ କେଉଁଠୁ ଓ ପୁଣି ଯାଏ କେଉଁଠିକୁ? ତାହେଲେ ସମୁଦ୍ର ବା ନଦୀର ଜଳ କ'ଣ ହୁଏ? ପ୍ରଥମେ ସମୁଦ୍ର ଓ ନଦୀର ଜଳ ଗୁଡ଼ିକ ସୂର୍ଯ୍ୟ କିରଣ, ସୂର୍ଯ୍ୟଙ୍କର ତାପରେ କ'ଣ ହୁଏ? ବାଷ୍ପୀଭୂତ ହୋଇ ପୁରା କ'ଣ ହୋଇଯାଏ? ପ୍ରଥମେ ଉତ୍ତପ୍ତ ହୋଇ ଏହା ବାଷ୍ପ ଆକାରରେ ଉପରକୁ ଉଠେ। କାହା ଫଳରେ ନା ସୂର୍ଯ୍ୟ କିରଣ ପ୍ରଭାବରେ ଏହି ଜଳ ଗୁଡ଼ିକ କ'ଣ ହେଇଯାଏ? ପ୍ରଥମେ ଉତ୍ତପ୍ତ ହୋଇଯାଏ ଓ ତାପରେ ବାଷ୍ପ ହୋଇ ଉପରକୁ ଉଠେ। ପୁଣି ଏହା ଆକାଶରେ ଯାଇକି କ'ଣ କରେ? ଏହି ବାଷ୍ପ ଗୁଡ଼ିକ, ଯେଉଁ ବାଷ୍ପ ହୋଇକି ଜଳ ଗୁଡ଼ାକ ଯାଇଥିବ ଆକାଶକୁ, ତାହା ଆକାଶରେ ଗଲା ପରେ କ'ଣ ଗଠନ କରେ ନା ମେଘ ଗଠନ କରେ। ତାହେଲେ ସେହିପରି ମେଘ କ'ଣ କରେ? ପୁଣି ସେହି ଯେଉଁ ବାଷ୍ପ ଆକାରରେ ଯେଉଁ ଜଳ ଯାଇଥିବ, ତାକୁ ବର୍ଷା ଆକାରରେ ପୁଣି ଭୂପୃଷ୍ଠକୁ ତାହା ଛାଡ଼ିଦିଏ। ତାହେଲେ ଏହା ହେଉଛି କ'ଣ? ବର୍ଷା ଜଳ ଆକାରରେ ଭୂପୃଷ୍ଠରେ ପଡ଼େ। ତାହେଲେ ଭୂପୃଷ୍ଠରେ ଏହି ଯେଉଁ ଜଳଟା ପଡ଼ିଲା, ତାର କିଛି ମାତ୍ରା କ'ଣ ହୁଏ ନା ମାଟି ତଳେ ସଞ୍ଚିତ ହୋଇକି ରୁହେ ଓ ବାକି ଅଂଶ କ'ଣ ହୁଏ? ସମୁଦ୍ର, ପୋଖରୀ, ଗାଡ଼ିଆ ଏହି ସବୁଥିରେ ପଡ଼େ। ତାହେଲେ ତାର କେତେକ ଅଂଶ କ'ଣ ହୁଏ? ଯେଉଁ କେତେ ଜଳ କ'ଣ ହୁଏ ଭୂପୃଷ୍ଠ ଉପରେ ପଡ଼େ, ତାହା ମାଟି ତଳେ ସଞ୍ଚିତ ହୋଇ ରହେ ଓ ଅନ୍ୟ ଯେଉଁ ବାକି ଅଂଶ ଜଳ ରହିଲା, ତାହା ସମୁଦ୍ର, ପୋଖରୀ, ଗାଡ଼ିଆ ଏସବୁଥିରେ ମିଶେ। ପୁଣି ଭୂପୃଷ୍ଠ ତଳେ ଯେଉଁ ଗଚ୍ଛିତ ହୋଇକି ରହିଛି, ତାହା ବେଳେବେଳେ ସେହି ଜଳ କ'ଣ ହୁଏ ନା ଫାଟିକି ଉପରକୁ ଉଠିଯାଏ। ତାହେଲେ ତାହାକୁ ହିଁ କ'ଣ କୁହାଯାଏ? ଝରଣା ବୋଲି ମଧ୍ୟ କୁହାଯାଏ। ତାହେଲେ ଭୂପୃଷ୍ଠରେ ଏମିତି ଅନେକ ଜାଗାରେ ଜଳ ଗଚ୍ଛିତ ହୋଇକି ରହିଛି ଓ ଜଳର ପରିମାଣ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭୂପୃଷ୍ଠରେ କ'ଣ ରହିଛି? ତିନି ଭାଗ ଜଳ ରହିଥିବା ବେଳେ କେବଳ ମାତ୍ର ଗୋଟିଏ ଭାଗ ସ୍ଥଳ ରହିଛି। ତାହେଲେ ତୁମେମାନେ ଜାଣିପାରିଲ ନା ଜଳର ପରିମାଣ ହେଉଛି ସର୍ବାଧିକ। ତାହେଲେ କିନ୍ତୁ ଦିନକୁ ଦିନ ଆମେ କ'ଣ କରୁଛେ? ଜଳର କ୍ଷୟ କରୁଛେ, ଯାହାର ମାତ୍ରା ଆମମାନଙ୍କୁ ରୋକିବାକୁ ପଡ଼ିବ। ଆଉ ଯଦି ଭବିଷ୍ୟତରେ ଆମମାନଙ୍କୁ ଜଳର ପରିମାଣକୁ ଏହିପରି ଭାବେ ରଖିବାକୁ ପଡ଼ିବ, ତାହେଲେ ଜଳର ମଧ୍ୟ ସୁବିନିଯୋଗ କରିବାକୁ ପଡ଼ିବ। ଆମେମାନେ ବା ଛୋଟ ପିଲାମାନେ ଯିଏ ବି ହୁଅନ୍ତୁ, ବ୍ରସ୍ କଲାବେଳେ ହୁଅନ୍ତୁ କିମ୍ବା ଗାଧୋଇଲା ବେଳେ ହୁଅନ୍ତୁ, ଯେତିକି ଜଳ ଆବଶ୍ୟକ ନଥିବ ତାକୁ ମଧ୍ୟ କ'ଣ କରନ୍ତି? ଟ୍ୟାପ୍ ଖୋଲିକି ଛାଡ଼ି ଦିଅନ୍ତି। ତା ଫଳରେ କ'ଣ ହୁଏ ନା ଅନେକ ଜଳ ବୋହିଯାଏ ଓ ତା ଫଳରେ ଜଳର ମଧ୍ୟ କ'ଣ ହୁଏ? କ୍ଷୟ ଘଟେ। ତାହେଲେ ତାକୁ ହିଁ ନ କରିବା ପାଇଁ ବା ସେହି ଜଳର ପରିମାଣକୁ କ୍ଷୟ ନ ହେବାକୁ ଦେବା ପାଇଁ ଆମେମାନେ କ'ଣ କରିବା? ଜଳକୁ ସଞ୍ଚିତ କରିକି ରଖିବା। ବର୍ଷା ଜଳକୁ ମଧ୍ୟ ସଞ୍ଚିତ କରିକି ରଖିକି ଆମେମାନେ ବିଭିନ୍ନ ଉପାୟରେ ଆମର ବାଡ଼ି ବଗିଚା କାମରେ ହେଉ କିମ୍ବା ବାହାରର କୌଣସି କାର୍ଯ୍ୟରେ ଆମେମାନେ ତାକୁ ବ୍ୟବହାର କରିପାରିବା। ସେହି ଜଳକୁ ମଧ୍ୟ ସୁବିନିଯୋଗ କରିପାରିବା। ଏହିପରି ଭାବେ ଆମେମାନେ ଜଳକୁ ସଞ୍ଚିତ କରିକି ମଧ୍ୟ ରଖିପାରିବା। ତାହେଲେ ଆମମାନଙ୍କୁ ଜଳ ବା ବଞ୍ଚିବା ପାଇଁ ଆମମାନଙ୍କୁ ଜଳ ନିହାତି ଦରକାର। ତୁମେମାନେ ତ ଏବେ ଏତିକି ପଢ଼ିକି ଜାଣିସାରିଥିବ। ତାହେଲେ ମୁଁ ତୁମମାନଙ୍କୁ ଯେଉଁ ଉଦାହରଣଟା କହିଲି କି ଯେଉଁ ପରୀକ୍ଷା ମାଧ୍ୟମରେ ତୁମେମାନେ ଜାଣିପାରିବ ଉଦ୍ଭିଦ ମଧ୍ୟ ଜଳ ଆବଶ୍ୟକ କରେ, ତାହା ତୁମେମାନେ ଘରେ କରିପାରିବ ଓ ଦେଖିପାରିବ ଉଦ୍ଭିଦ ମଧ୍ୟ କିପରି ଜଳ ଆବଶ୍ୟକ କରେ। ତାହେଲେ ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ଜାଣିବା ଜଳ କିପରି ଦୂଷିତ ହୁଏ। ତାହେଲେ ଯଦି ଜଳ ଅଛି, ମନୁଷ୍ୟମାନଙ୍କ ଦ୍ୱାରା ହିଁ ତାହା କ'ଣ ହୁଏ? ଅଧିକ ମାତ୍ରାରେ ଦୂଷିତ ହୁଏ। ତାହେଲେ ତାହା ଏବେ କିପରି ହୁଏ, ଆମେମାନେ ଏବେ ପଢ଼ିବା। ଷ୍ଟୁଡେଣ୍ଟସ୍, ତାହେଲେ ଆମେମାନେ ଏବେ ଜାଣିବା ଜଳ ଦୂଷିତ ହୁଏ କିପରି। ତାହେଲେ ଜଳ ବିଭିନ୍ନ କାରଣରୁ ଦୂଷିତ ହୁଏ ଆଉ ମନୁଷ୍ୟମାନଙ୍କ ପାଇଁ ଅଧିକାଂଶ ଜଳ ଦୂଷିତ ମଧ୍ୟ ହୁଏ। ତାହେଲେ ଯେଉଁ ବିଭିନ୍ନ ପ୍ରକାରର ଉତ୍ସ ରହିଛି, ଯେପରିକି ପୋଖରୀ ହେଉ କିମ୍ବା କୂଅ ଜଳ ହେଉ, ତାହା ବିଭିନ୍ନ କାରଣରୁ ଦୂଷିତ ହୁଏ। ତାହେଲେ ଏହାର କାରଣ ଗୁଡ଼ିକ କ'ଣ କ'ଣ ଦେଖ ଏଠି। ପ୍ରଥମେ ପୋଖରୀ ବିଷୟରେ ଆମେମାନେ ଜାଣିବା ଓ ଏହା କିପରି ଭାବେ ଅପରିଷ୍କାର ହୁଏ ତାହା ମଧ୍ୟ ଜାଣିବା। ଏହାର ଜଳ ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ ଅତ୍ୟଧିକ ଲୋକ ଏପରି କରନ୍ତି ଓ ଏହି କାରଣରୁ ପୋଖରୀ ଜଳ ମଧ୍ୟ ଦୂଷିତ ହୁଏ। ସେହିପରି ପୋଖରୀରେ ନଳିତା ସଢ଼ାଇଲେ ବିଭିନ୍ନ ପ୍ରକାରର ଲୋକମାନେ ଏହିପରି ଭାବେ ମଧ୍ୟ କ'ଣ କରନ୍ତି? ନଳିତା ସଢ଼ାନ୍ତି, ଯାହାଫଳରେ କି ପୋଖରୀ ଜଳକୁ ହିଁ କ'ଣ ହୁଏ ନା ଦୂଷିତ ହୁଏ। ସେହିପରି ପୋଖରୀ ପାଖରେ ଦେଖିଥିବ ଅତ୍ୟଧିକ ମହିଳାମାନେ ଲୁଗା ସଫା ମଧ୍ୟ କରନ୍ତି। ସେହିପରି ଗୋରୁ ମଇଁଷିକୁ ମଧ୍ୟ ଗାଧାନ୍ତି ଓ ଦଳ ପଙ୍କ ସଫା ନ କଲେ, ତାହେଲେ ଏହିସବୁ କାରଣରୁ ଯେଉଁ ଅତ୍ୟଧିକ ଦିନ ପର୍ଯ୍ୟନ୍ତ କ'ଣ ହୁଏ ନା ଦଳ ଓ ପଙ୍କ ପୋଖରୀ ଜଳରେ ରହିଯାଏ, ତାହାକୁ ମଧ୍ୟ ସଫା ନ କରିବା କାରଣରୁ ପୋଖରୀ ଜଳ ଦୂଷିତ ହୁଏ। ତାହେଲେ ଏହିସବୁ ଯେହେତୁ ଆମମାନଙ୍କ ଦ୍ୱାରା ସୃଷ୍ଟି ହେଉଛି ଆଉ ଆମମାନଙ୍କ ପାଇଁ ଏହା କ୍ଷତି କରୁଛି। କିପରି କ୍ଷତି କରୁଛି? ଯେଉଁମାନେ ମଧ୍ୟ ପୋଖରୀ ଜଳରେ ଏହିସବୁ କାର୍ଯ୍ୟ କରିସାରିଲା ପରେ ପୋଖରୀ ଜଳକୁ କ'ଣ କରନ୍ତି? ଅପରିଷ୍କାର କରନ୍ତି। ପୁଣି ଥରେ ସେହି ଜଳକୁ ହିଁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରନ୍ତି, ସେ ପିଇବା ପାଇଁ ହେଉ କିମ୍ବା ଘରର କୌଣସି କାର୍ଯ୍ୟ କରିବା ପାଇଁ ହେଉ କିମ୍ବା ଗାଧୋଇବା ପାଇଁ ହେଉ। ତେବେ ଗାଧୋଇବା ଦ୍ୱାରା କ'ଣ ହୁଏ ନା ସେମାନେ ନିଜେ ହିଁ ବିଭିନ୍ନ ପ୍ରକାରର ଚର୍ମ ରୋଗରେ ମଧ୍ୟ ଆକ୍ରାନ୍ତ ହୁଅନ୍ତି, ଯାହାଫଳରେ ସେମାନଙ୍କର ହିଁ କ୍ଷତି ହୁଏ ଓ ସେମାନେ ରୋଗାକ୍ରାନ୍ତ ମଧ୍ୟ ହୁଅନ୍ତି। ତାହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ପୋଖରୀ ଜଳକୁ ମଧ୍ୟ ଦୂଷିତ ନ କରି ତାକୁ ସଫା କରୁଥିବାକୁ ପଡ଼ିବ। ଯଦି ବି ଆମେମାନେ ଏହିପରି ଭାବେ ତାକୁ ବ୍ୟବହାର କରୁଛେ, ତାହେଲେ ଆମର ହିଁ କର୍ତ୍ତବ୍ୟ ଯେ ଆମେମାନେ ତାକୁ ସଫା ରଖିବା। ବିଭିନ୍ନ ସମୟରେ କ'ଣ କରିବେ ନା ଗ୍ରାମର ଲୋକମାନଙ୍କୁ ହିଁ ଏକାଠି କରି ସେହି ପୋଖରୀ ଜଳକୁ ସଫା ମଧ୍ୟ ସେହିପରି କରିବାକୁ ପଡ଼ିବ। ତାର ଦଳ ପଙ୍କ ହଉ, ଏହା ବିଭିନ୍ନ ପ୍ରକାରର ଦିଗରେ ମଧ୍ୟ ଏହିସବୁକୁ ସଫା କରାଯାଇପାରିବ ଓ ଏହା ପାଇଁ ସମସ୍ତଙ୍କୁ ପଦକ୍ଷେପ ମଧ୍ୟ ନେବାକୁ ପଡ଼ିବ। ତାହେଲେ ଯାଇକି ସେମାନେ ନିଜେ ମଧ୍ୟ ସୁସ୍ଥ ରହିପାରିବେ। ପୁଣି କୂଅ ଜଳ। ତାହେଲେ ଷ୍ଟୁଡେଣ୍ଟସ୍, କୂଅ ଜଳ କିପରି ଭାବରେ ଦୂଷିତ ହୁଏ? ଏହିସବୁ କାରଣରୁ ହିଁ କୂଅ ଜଳ ମଧ୍ୟ ଦୂଷିତ ହୁଏ। ଯେପରିକି କୂଅ ପାଖରେ ବଡ଼ ଗଛ ଥିଲେ ସେହି ଗଛର ପତ୍ର ପଡ଼ିକି କ'ଣ ହୁଏ ନା କୂଅର ଜଳ ମଧ୍ୟ ଦୂଷିତ ହୁଏ। ସେହିପରି ଭାବେ କୂଅ ପାଖରେ ପାଇଖାନା ଥିଲେ, କୂଅ ପାଖରେ ବାସନ ମାଜିଲେ, କୂଅ ପାଖରେ ନାଳ ଓ ନର୍ଦ୍ଦମା ଥିଲେ ସେହି ଜଳ କ'ଣ ହୁଏ? ମାଟି ତଳକୁ ଯାଇକି କୂଅ ଜଳରେ ମିଶେ ଓ ତା ଫଳରେ କୂପର ଜଳ ମଧ୍ୟ କ'ଣ ହୁଏ ନା ଏହିପରି ଭାବରେ ଦୂଷିତ ହୁଏ। ପୁଣି ଅପରିଷ୍କାର ବାଲ୍ଟିରେ କୂଅରୁ ପାଣି କାଢ଼ିଲେ। ତାହେଲେ ଏହିସବୁ କେତେଟା କାରଣ ଯୋଗୁଁ କୂଅ ଜଳ ମଧ୍ୟ ଦୂଷିତ ହୁଏ। ତେବେ ସବୁଠାରୁ ସ୍ୱଚ୍ଛ ଜଳ ହେଉଛି ନଳକୂପର ଜଳ। ତାକୁ ମଧ୍ୟ ପାନୀୟ ଭାବେ ବ୍ୟବହାର କରିବା ଉଚିତ। ପୁଣି ଯଦି ଆମେମାନେ କୂଅ ଜଳ ହେଉ କିମ୍ବା ପୋଖରୀ ଜଳ ହେଉ, ନଦୀ ଜଳ ହେଉ, ଯେଉଁ ଜଳକୁ ମଧ୍ୟ ବ୍ୟବହାର କରୁଛେ, ତାକୁ ସଫାସୁତୁରା ମଧ୍ୟ ରଖିବା ଆବଶ୍ୟକ ଓ ତାହା ଆମର କର୍ତ୍ତବ୍ୟ ମଧ୍ୟ। ତେଣୁ ଆମେମାନେ ନିଜେ ଧ୍ୟାନ ଦେବା ଉଚିତ ଯେ ଏହା କିପରି ଭାବରେ ଅପରିଷ୍କାର ନ ହେବ। ଆଉ ଯଦି ଏହା ଅପରିଷ୍କାର ହେଉଛି, ତାହେଲେ ଏହାର କ୍ଷତି ସିଧାସଳଖ ଆମ ଶରୀର ଉପରେ ହିଁ ତାହାର ପ୍ରଭାବ ପଡ଼େ ଓ ଆମେମାନେ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ମଧ୍ୟ ହେଉ। ତାହା ଫଳରେ ଆମମାନଙ୍କୁ ବିଭିନ୍ନ କଷ୍ଟର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼େ। ତେଣୁକରି ଆମମାନଙ୍କୁ ଯେତେ ମାତ୍ରାରେ ହେବ ଜଳକୁ ମଧ୍ୟ ସଫାସୁତୁରା କରି ବ୍ୟବହାର କରିବା ଓ ଜଳକୁ ବିଭିନ୍ନ କାର୍ଯ୍ୟରେ କ'ଣ କରିବା ନାହିଁ, ଅତ୍ୟଧିକ ଭାବରେ ନଷ୍ଟ କରିବା ନାହିଁ। ଯେତିକି ମାତ୍ରାରେ ହେବ ବା ଯେତିକି ମାତ୍ରାରେ ଆମମାନଙ୍କୁ ଦରକାର, ଆମେମାନେ ସେତିକି ତାକୁ ବ୍ୟବହାର କରିବା ଓ ଜଳକୁ ବିଭିନ୍ନ ଉପାୟରେ ସଞ୍ଚିତ ଓ ଗଚ୍ଛିତ ମଧ୍ୟ କରିକି ରଖିବା। ତାହେଲେ ହିଁ ଆମର ଭବିଷ୍ୟତ ଜୀବନ ମଧ୍ୟ ସୁଖମୟ ହେବ। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ତ ଏଇ ଆଜି ପୁରା ଯେଉଁ ଚାପ୍ଟରଟା ପଢ଼ିଲେ, ସେଇଥିରେ ବସ୍ତୁର ଗୁଣଧର୍ମ ବିଷୟରେ ମଧ୍ୟ ପଢ଼ିଲେ, ଜଳ ବିଷୟରେ ପଢ଼ିଲେ, ଜଳ ଆମକୁ କିପରି ଉପଯୋଗୀ ତାହା ମଧ୍ୟ ଜାଣିଲେ ଓ ଜଳକୁ ଦୂଷିତ କଲେ ଆମର କ'ଣ କ'ଣ କ୍ଷତି ହୁଏ ଆଉ ତାକୁ କିପରି ଭାବରେ କ୍ଷତି ଆମେମାନେ କ'ଣ କଲେ ଆମର ହିଁ କ୍ଷତି ହେବ ନାହିଁ, ତାହା ମଧ୍ୟ ଜାଣିଲେ। ତାହେଲେ ଜଳକୁ ଆଉ କ'ଣ କରିବା ଉଚିତ ଯଦି ଆମକୁ ତାକୁ ସ୍ୱଚ୍ଛ ରଖିବାକୁ ପଡ଼ିବ? ନଦୀ ପୋଖରୀ ଜଳ ହେଉ କିମ୍ବା କୂଅ ଜଳ ହେଉ, ବ୍ୟବହାର କରିବା ଆଗରୁ ସେଥିରେ ବ୍ଲିଚିଂ ପାଉଡ଼ର, ଫିଟିକିରି, କ୍ଲୋରିନ୍ ଏହିସବୁ ମଧ୍ୟ ମିଶାଇବା ଆବଶ୍ୟକ। ତାହେଲେ ଏହିସବୁ କେତେଟା ପଦକ୍ଷେପ ଦ୍ୱାରା ଆମେ ଜଳକୁ ମଧ୍ୟ କ'ଣ କରିପାରିବା ନା ସ୍ୱଚ୍ଛ କରି ବ୍ୟବହାର କରିପାରିବା। ତେବେ ଆଜି ତ ଆମେ ଏଇ ପୁରା ଚାପ୍ଟରଟା ପଢ଼ିଲେ। ଷ୍ଟୁଡେଣ୍ଟସ୍, ମୁଁ ତ ଭାବୁଛି ତୁମେମାନେ ଏଇଟା ସମ୍ପୂର୍ଣ୍ଣ ଭାବେ ବୁଝି ସାରିଥିବ। ଯଦି ବି କିଛି ଡାଉଟ୍ସ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି। କିନ୍ତୁ ତା ଆଗରୁ ତୁମମାନଙ୍କର ହୋମୱାର୍କ ହେଉଛି, ଏଇ ଯେଉଁ ଚାପ୍ଟର ଅନୁସାରେ ଏମସିକ୍ୟୁ ଓ କ୍ୱେଶ୍ଚନ୍ ଆନ୍ସର ଅଛି, ତାହା ଏଲ୍ଆର୍ଏନ୍ଆର୍ ଆପ୍ରେ ଅପଲୋଡ଼ ଅଛି। ତ ତୁମେମାନେ ଏଲ୍ଆର୍ଏନ୍ଆର୍ର ଲିଙ୍କକୁ ଡେସ୍କ୍ରିପ୍ସନରୁ ଡାଉନଲୋଡ଼ କର ଆଉ ସେଇଠି ଯାଇକି ସେଇ ଏମସିକ୍ୟୁ ଗୁଡ଼ାକ ସଲ୍ଭ କର। ଯଦି ବି କିଛି ନ ବୁଝିପାରୁଛ, ମୁଁ ଯେମିତି କହିଲି ପୁଣି ଥରେ କହିଦେଉଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।